ଜୀବିକା ହରାଇବେ ଗାଡ଼ି ମାଲିକ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳରେ କେତେକ ସରକାରୀ ଅନୁଷ୍ଠାନ ସହିତ ଜଡ଼ିତ କର୍ମଚାରୀଙ୍କୁ ଛାଡ଼ିଦେଲେ ପ୍ରତ୍ୟେକ ଅଞ୍ଚଳବାସୀ ପରୋକ୍ଷ ଭାବେ ହେଉ ବା ପ୍ରତ୍ୟକ୍ଷ ଭାବେ ଖଣି ସହିତ ଜଡ଼ିତ। ତେବେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଖଣି ସହିତ ଜଡ଼ିତ ପ୍ରମୁଖ ବ୍ୟବସାୟ ହେଉଛି ଗାଡ଼ି ବ୍ୟବସାୟ। ଏଠାରେ ଶହ ଶହ ଅଞ୍ଚଳବାସୀ ଗାଡ଼ି ବ୍ୟବସାୟ କରି ଚଳି ଆସୁଛନ୍ତି। ତେବେ ବିଗତ କିଛି ବର୍ଷ ହେଲା ଗାଡ଼ି ବ୍ୟବସାୟୀମାନେ ବିଭିନ୍ନ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହେଉଥିବା ବେଳେ ଶହ ଶହ ଗାଡ଼ି ମାଲିକ ବର୍ତ୍ତମାନ ଜୀବିକା ହରାଇବା ଆଶଙ୍କାରେ ବୋଲି ମତ ପ୍ରକାଶ ପାଉଛି। ତେବେ ଡିଜେଲ ଓ ଗାଡ଼ି ଯନ୍ତ୍ରାଂଶର ଅହେତୁକ ଦର ବୃଦ୍ଧି, ପରିବହନ ମୂଲ୍ୟ ହ୍ରାସ, ବାହାର ଅଞ୍ଚଳ ଗାଡ଼ିର ଅନୁପ୍ରବେଶ ଏହାର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଉଛି। ତେବେ 2020 ମସିହାର ଇ-ଟେଣ୍ଡର ମାଧ୍ୟମରେ ଖଣି ଲିଜ୍ ପ୍ରଦାନ ପରେ ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀ ଯୋଡ଼ା ଖଣି ଅଞ୍ଚଳରେ ଖଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ମାତ୍ର ଏହି ନୂତନ ଖଣି କମ୍ପାନୀ ସବୁ ଆସିବା ପରେ ଖଣିଜ ପରିବହନ ମୂଲ୍ୟ ହ୍ରାସ ପାଇଥିବା ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ ହେଉଛି। ଏଥିସହିତ ବାହାର ଅଞ୍ଚଳରୁ ଆସୁଥିବା ଶହ ଶହ ସଂଖ୍ୟାରେ ଭାରୀଯାନ କମ୍ ମୂଲ୍ୟରେ ଖଣିଜ ପରିବହନ କରିବା ଦ୍ୱାରା ସ୍ଥାନୀୟ ଗାଡ଼ି ମାଲିକମାନେ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ତେବେ ଟ୍ରକ୍ ମାଲିକ ସଂଘମାନଙ୍କର ଅନେକ ବିରୋଧ ପରେ ମଧ୍ୟ ପାଇପ୍ ଯୋଗେ ଖଣିଜ ପରିବହନ ନିମନ୍ତେ ପ୍ରସ୍ତୁତି ଚାଲିଛି। ତେଣୁ ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାନଗଲେ ଶହ ଶହ ଗାଡ଼ି ମାଲିକ ଜୀବିକା ହରାଇବେ ବୋଲି ମତ ପ୍ରକାଶ ପାଉଛି। ତେଣୁ ଗାଡ଼ି ମାଲିକଙ୍କ ଜୀବନ ଜୀବିକା ବଞ୍ଚାଇବା ନିମନ୍ତେ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ କମେଣ୍ଟରେ ଜଣାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।